ନା ଅନେଲ ତମେ ଅତି ଫାଷ୍ଟ କ୍ଲାସ ଲୋକ ତମେ ଗୋଟେ 3 ଏକର ଜମା ମାତ୍ର 2 ଖଣ୍ଡ ବିଲ ନାଇଁ ନାଇଁ ମୁଁ ଦେଖିଛି ବେହିଆ ଦେଖିଛି କିନ୍ତୁ ଉତ୍ତମ ବେହିଆ ମୁଁ ଦେଖିନି ହଁ ରୋଇ ପାରିବୁ ମାନେ ତମେ ଆମ ଯନ୍ତ୍ର ଦେଖିନ ଆରେ କୃଷିରୁ ମେସିନ୍ ଠୁ ଆହୁରି ସ୍ପିଡ୍ ପୁରା ଆମ ହାତ ଇଏ ଶୁଣନ୍ତୁ ନାକସଳକା ପୁରା ସିଧା ସିଧା ଯିବେ ଦେଖିବେ ଗୋଟାଏ ଲୋକ ସେଠି ବସିକିରି ହଲଉଥିବ ମାନେ ହଲଉଥିବ ମାନେ କଣ ମାନେ ନାଇଁ ମାନେ କଥା ହଉଛି କଣ କି ସେ ବାଡ଼ିଟା ସେ ହଲଉଥିବ କାଳେ କୋଉଠି ମାଙ୍କଡ଼ ଫାଙ୍କଡ଼ ଗୋରୁ ଗାଈ ପଶିଯିବେ ବିଲରେ ହଁ ଖାଇଯିବେ ତଳି ଗୁଡ଼ାକ ସେ ସେଇଦିନ ବାଡ଼ିଟା ହଲଉଥିବେ ରିଆକ୍ସନ ଦବ କୁହା ଆଉଥରେ ମାନେ ସେଇ ସେଇଆ ଭୁଲ କହିବ ହଣାକଟା କରିପାରିବେନି କୋଉ ଭଳିଆ ଏମିତି ହେଲା ହଣାକଟା ମରାମରି କରିପାରିବନି କି ଗ୍ୟା ଗ୍ୟା କରୁଛ ଆରେ ଜ୍ଞାନ ଆମର ହଉଛି ଗ୍ୟାଙ୍ଗ ଅଫ ବ୍ୟାସଦେବପୁର ବିଲରେ ଏମିତି ରହିବୁ ଲୋକମାନେ ଦେଖିଲେ ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ଆପଣ ଖାଲି ଆଡଭାନ୍ସ ଟା ଦିଅନ୍ତୁ ତାପରେ କାମ କେମିତି ହଉଛି ଦେଖିବ ବୁଝିଲେ ଭାଇ ନା ରୋଇକିରି ପୁରା ଆପଣଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବୁ ଅନେଲ ତମେ ଅତି ଫାଷ୍ଟ କ୍ଲାସ ଲୋକ ତମେ ଗୋଟେ 3 ଏକର ଜମା ମାତ୍ର 2 ଖଣ୍ଡ ବିଲ ନାଇଁ ମ ଆଉ ଜାଗାଟା ନା 3 ଏକର ସବୁ ତ ମୋର 2ଟା ବିଲ ନାଇଁ ମୁଁ ଦେଖିଛି ବେହିଆ ଦେଖିଛି କିନ୍ତୁ ଉତ୍ତମ ବେହିଆ ମୁଁ ଦେଖିଛି ରୋଇ ଉଠିକି ତଳୁ କରିବା ଆଉ ଆମେ ଆଉଛୁ ନା ରାଜ୍ୟରେ ହଁ ସବୁ ଏତିକି କଥା ଇଏ ମଉସା ଆଉ ତ ରୁଆ ରୁଇ କାର୍ଯ୍ୟ ଚାଲିଲା ବନ୍ଦ ହବନି ନା ମେସିନ୍ ଭଳିଆ ଆମର ଚାଲିଲା ଆଡଭାନ୍ସଟା ଦଉନ ଆଡଭାନ୍ସ ଭାବୁଛ ତାପରେ ତମ ସାଇଡ୍ କଣ ବା ଗୋଟା ବି ବିଲ ଯାଏ ସାରିନ ଏଇ ବିଲରେ ପଇସା ଦେବି ନା ନା କାମ ସାର ତାପରେ ପଇସା କହିଲ କଣ ବା ଗୋଟେ ବି ବିଲ ରୁଇନ ମୁଁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି କାମ ସରିଲେ ପଇସା ଦେବି ହଁ ଯିବା ରୋଲ ଆକ୍ସନ ନାଇଁ ମ ଗୋଟେ ବୋଲି ବିଲ ରିଆକ୍ସନ ସେ କହିଲେ ରିଆକ୍ସନ ଦେବ ନା ରୋଲ ଆଚ୍ଛା ଆପଣ ଆଡଭାନ୍ସ ଟିକେ ଦଉନ ଆଡଭାନ୍ସ ନାଇଁ ମ ଗୋଟେ ବୋଲି ବିଲ ରୁଇନ ମୁଁ ତମକୁ ଆଡଭାନ୍ସ ଦେବି କାମ ସରିଲେ ମୁଁ ପଇସା ଦେବି ଆଉଥରେ ଲାଗିଗଲା କାମ ସରିଲା କତର ଆଚ୍ଛା ଆଚ୍ଛା ହଁ ରୋଲ ଜ୍ଞାନକୁ କହିବେ ଆକ୍ସନ ମଉସା ଆଡଭାନ୍ସ ଦଉନ ନାଇଁ ମ ଗୋଟେ ବୋଲି ବିଲ ରୁଇନ ମୁଁ ତମକୁ ଆଡଭାନ୍ସ ଦେବି କାମ ସରିଲେ ଦେବି ସେଇଟା ଲାଗିଯାଉଛି କାହିଁକି ଲାଗୁଛି ନା ଦେହପଟା ରଖୁଛି କାମ ସରିଲେ ପଇସା ଦେବି ନର୍ମାଲ ତ ନର୍ମାଲ ରୋଲ ଆକ୍ସନ ମଉସା ଆଡଭାନ୍ସ ଦଉନ ନାଇଁ ମ ଗୋଟେ ବୋଲି ବିଲ ରୁଇନ ମୁଁ ଆଡଭାନ୍ସ ଦେବି କାମ ସରିଲେ ଟଙ୍କା ଦେବି ବସ୍ ଆକ୍ସନ ମଉସା ଗୋଟେ କଥା କହିବି ଖରାପ ଭାବିବେନି ନାଇଁ କହୁନ ତମେ IPL 3 କୋଟି ଜିତିଛ କି ନାଇଁ ତ ଏମିତିଆ ସୁନ୍ଦରିଆ ମାଲଟେ ପାଇଲ